ଆରେ ରୁହନ୍ତୁ ରୁହନ୍ତୁ, ମାଛ ତରକାରୀ ଖାଇବେନି କି? ଏଠି ମୁଁ ମାଛକୁ ଚଡ଼ ଚଡ଼ କରି ଭାଜି ନେଇଛି, ଆଳୁକୁ ଏଠି କଡ଼ କଡ଼ କରି ଭାଜି ନେଇଛି। ତାପରେ ଏଠି ମସଲାକୁ ମୁଁ ସଜାଡ଼ି ନେଇଛି। ତାପରେ ଏଠି ପିଆଜକୁ ଭାଜି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିଦେଇଛି। ତାପରେ ଅଦା ରସୁଣ ପେଷ୍ଟ ଆଉ ଟମାଟରକୁ ପୁରେଇ ଘାଣ୍ଟି ଦେଇଛି। ତାପରେ ସବୁ ମସଲା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଆଉ ଚିକେନ୍ ମସଲାକୁ ପକେଇ ଜୋରଦାର ଏଠି ଘାଣ୍ଟୁଛି। ଘାଣ୍ଟି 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 ଏତେ ଘାଣ୍ଟି ଦେଲି ଯେ ତେଲ ଆଉ ମସଲା ଭିତରେ ଝଗଡ଼ା ହେଇଗଲା। ତାପରେ ତେଲ ମସଲା ଭିତରେ ଝଗଡ଼ା ହେଲା ପରେ ପାଣିକୁ ଏଠି ମେଣ୍ଟାମେଣ୍ଟି କରିବା ପାଇଁ ପଠେଇ ଦେଇଛି। ପାଣି ବି ଏଠି ମେଣ୍ଟେଇ ପାରିନି, ତଥାପି ଜୋରଦାର ଝଗଡ଼ା। ତାପରେ ଏଠି ମୁଁ ଗରମ ମସଲାକୁ ବାଟି ବୁଟି ରେଡ଼ି କରି ପଠେଇଲି ସେମାନଙ୍କର ସମାଧାନ ପାଇଁ। ଶେଷକୁ ସମାଧାନ ହେଲା। ତାପରେ ମୁଁ ଏଠି ଉଷୁନା ଭାତକୁ ମାଛ ତରକାରୀ ଶାନ୍ତିରେ ବସି ଖାଇଛି। ଆପଣ ବି ମଧ୍ୟ ଖାଆନ୍ତୁ ଏବଂ କୁହନ୍ତୁ କେମିତି ଲାଗିଲା।